ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଁ ଜବ୍‌ରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଗାନା କରାଇ ଯାଜପୁର ଜିଲ୍ଲାରେ ନିଯୁକ୍ତି, ଯେଉଁଥିରେ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାହେବ। ଯୋଗ୍ୟତା ପ୍ରାର୍ଥୀମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ jajpur.nic.in। ଏଥିରେ ତା'ର ରିକ୍ରୁଟମେଣ୍ଟ ସେକ୍ସନ୍ ନେଇଗଲେ ଆପଣ ତା'ର ନୋଟିଫିକେସନ୍ଟି ପାଇବେ। ରାଇଟ୍ ସାଇଡ଼୍ରେ ଭିୟୁ PDF ଦେଇଛି, କ୍ଲିକ୍ କରି ଆପଣ ୱାକିଂ ଇଣ୍ଟରଭ୍ୟୁ ଯିବା ପୂର୍ବରୁ କରିନେବେ। ତ ନୋଟିଫିକେସନ୍ କ'ଣ ରହିଛି ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଯେଉଁ ନିଯୁକ୍ତି ରହିଛି, TGT ସୋସିଆଲ୍ ଷ୍ଟଡିଜ୍ ଗୋଟିଏ, PGT ଫିଜିକ୍ସ ଗୋଟିଏ ପଦବୀ, PGT ଇଂଲିଶ ଗୋଟିଏ ପଦବୀ। ତେବେ TGT ସୋସିଆଲ୍ ଷ୍ଟଡି ପାଇଁ ଗ୍ରାଜୁଏସନ୍ ଇନ୍ ସବଜେକ୍ଟ ୱିଥ୍ BEd 20,000 ମାସିକ ଦରମା ରହିଛି। PGT ଫିଜିକ୍ସ ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଇନ୍ କଂକରେଣ୍ଟ ସବଜେକ୍ଟ ୱିଥ୍ BEd ସହିତ ପୋଷ୍ଟ ଗ୍ରାଜୁଏଟ୍ ଆପଣ ରେଲିଭେଣ୍ଟ ସବଜେକ୍ଟରେ ଥିବ 25,000 ମାସିକ ଦରମା ରହିଛି। PGT ଇଂଲିଶ ଟିଚର୍ ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଇନ୍ କଂକରେଣ୍ଟ ପ୍ଲସ୍ BEd 25,000 ମାସିକ ଆପଣଙ୍କର ଦରମା ରହିଛି। ତ ପଦବୀ ରହିଛି କଣ୍ଟ୍ରାକ୍ଚୁରାଲ୍ ବେସିକ୍ରେ। ତ ଏଇ ଆପ୍ଲିକେସନ୍ ଫର୍ମ ରହିଛି, ଆପ୍ଲିକେସନ୍ ଫର୍ମଟିକୁ ଆପଣ ଠିକ୍ ଫିଲ୍ଅପ୍ କରିବେ। ଏଠି ଫଟୋ ଆଟାଚ୍ କରିବେ, ତା ସହିତ ବାୟୋଡାଟା ଆପଣଙ୍କର ଠିକ୍ ଫିଲ୍ଅପ୍ କରିବେ। ତା ତଳକୁ ରିକ୍ୱାର୍ଡ ଡକ୍ୟୁମେଣ୍ଟ ଯେଉଁ ରହିଛି, ଯାହା ଯାହା ଡକ୍ୟୁମେଣ୍ଟସ୍ ଆପଣ ଦେଇଛନ୍ତି, ଏଠି ଟିକ୍ ମାର୍କ କରିବେ। ୟେସ୍ କି ନ ଲେଖିବେ, ଆଇଡ଼ି ପ୍ରୁଫ୍ରେ କ'ଣ ଦେଇଛନ୍ତି ୟେସ୍ କି ନ ଲେଖିବେ। ଟେନ୍ଥ ସାର୍ଟିଫିକେଟ୍, ଟେନ୍ଥ ମାର୍କସିଟ୍, ଟୁଏଲ୍ଥ ସାର୍ଟିଫିକେଟ୍, ଟୁଏଲ୍ଥ ମାର୍କସିଟ୍, ଗ୍ରାଜୁଏସନ୍ ସାର୍ଟିଫିକେଟ୍, ଗ୍ରାଜୁଏସନ୍ ମାର୍କସିଟ୍, PG ସାର୍ଟିଫିକେଟ୍, BEd ମାର୍କସିଟ୍, BEd ସାର୍ଟିଫିକେଟ୍, ଏ ସମସ୍ତ ଡକ୍ୟୁମେଣ୍ଟସ୍ ଆପଣଙ୍କର ଏଠି ୟେସ୍ ଲେଖିବେ, ଯାହା ଯାହା ଡକ୍ୟୁମେଣ୍ଟ ଦେଇଛନ୍ତି। ତା ସହିତ ଏଠି ସି ଡିକ୍ଲାରେସନ୍ ଏଠି ସିଗ୍ନେଚର୍ କରିବେ। ଏବଂ ଏଥିରେ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି, 1/11/2022 November 1 ସକାଳ 10:30 ସମୟରେ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣ ଆପଣଙ୍କର ଡକ୍ୟୁମେଣ୍ଟ ସବୁ ଜେରକ୍ସ କପିର ଗୋଟେ ସେଟ୍ ଏବଂ ଅରିଜିନାଲ୍ ଭେରିଫିକେସନ୍ ପାଇଁ ନେଇ ଆସିଥିବେ। ତା ସହିତ ଯଦି ଆପଣଙ୍କର ଆବଶ୍ୟକ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ନେଇ ଆସିବେ। ତେବେ ଇଣ୍ଟରଭ୍ୟୁ ଡେଟ୍ ରହୁଛି 1/11/2022 ଏବଂ ସ୍ଥାନ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଗାନା କରାଇ ଯାଜପୁର, ଏଟ୍ ବାଗାନା ପୋଷ୍ଟ ଧାନେଶ୍ୱର ବ୍ଲକ କରାଇ ଯାଜପୁର 7552022। ଏଇ ଆଡ୍ରେସ୍ରେ ଯାଇ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍ ସେୟାର୍ କରିଦେବେ। ଧନ୍ୟବାଦ।